ସାର୍ ଆପଣ ଏଇ ଯୋଉ ଡାଳ ପତ୍ର ସବୁ ଧରିଛନ୍ତି ହଁ ଏରା ସବୁ କ'ଣ ସାର୍ ଫୁଲ ଅଛି? ଏଟା ଡାଳପତ୍ର ଧରିବା କାରଣ ହେଉଛି ଇଏ ହେଉଛି ଡାଇବେଟିସ୍ ଲୋକଙ୍କ ପାଇଁ ଏଇ ଗୋଟେ ଷ୍ଟିପ୍ସ। ଇଏ ହେଲା ପୋଦିନା ପତ୍ର, ଏଟା ହେଉଛି ଆମର ସଦାବିହାରୀ ପତ୍ର, ସାର୍ ଏଟା ହେଉଛି ଆମର ବଣ ଗଞ୍ଜେଇ ପତ୍ର, ବଣ ଗଞ୍ଜେଇ ଗଛ। ଏଇଟା ହେଉଛି ବଣ ଗଞ୍ଜେଇ ଗଛ। এটা ବଣ ଗଞ୍ଜେଇ ସାର୍। ଇଏ ପ୍ରତିଦିନ ଡାଇବେଟିସ୍ ଲୋକ ଯଦି ଖାଲି ପେଟରେ ଖାଇବେ, ଏ ତିନିଟାକୁ ଯଦି ଖାଇବେ ଖାଲି ପେଟରେ, ସାର୍ ତାହେଲେ ଡାଇବେଟିସ୍ ଅଟୋମେଟିକ୍ କମିବ। ଏଗୁଡ଼ା ସବୁ ଖାଲି ପେଟରେ ଖାଇବେ। ଯଦି ସେମିତି ନ ଖାଇପାରିବେ ଇଏ କ'ଣ କରିବେ, ତାକୁ ନେଇ ଆସିକି ଯଦି ବଣ ଗଞ୍ଜେଇ ନ ମିଳିଲା ସାର୍ ବା ନ ମିଳିଲା ପୋଦିନା ପତ୍ର ମିଳିବ, ଆପଣଙ୍କର ସଦାବିହାରୀ ପତ୍ର ମିଳିବ, ତୁଳସୀ ପତ୍ର ମିଳିବ। ଏ ପତ୍ରକୁ ନେଇକି ଗୋଟେ ତା ସହିତ ଅଦା ଏବଂ ନଡ଼ିଆ ପକାଇକି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଆବଶ୍ୟକ ମୁତାବକ ଲୁଣ ଗୋଟେ ବଡ଼ ଗ୍ଲାସରେ ଗୋଟେ ଗ୍ଲାସ ପ୍ରତିଦିନ ପିଇବ। ଏଇଟା ଦିନ ପିଇଲେ 2 ଘଣ୍ଟା ପରେ ଆପଣଙ୍କର ଯେଉଁ ଟକ୍ସିନ୍ ଅଛି ଅଟୋମେଟିକ୍ ଡିଡକ୍ସନ୍ ହେବ, ମଇଳା ଗୋଟେ ଡିଡକ୍ସନ୍ ହେବ। ଡିଡକ୍ସନ୍ ହେଲା ପରେ ଏଗୁଡ଼ାକ ଅଟୋମେଟିକ୍ ଆପଣ କରିବେ। କିନ୍ତୁ ଡାଇବେଟିସ୍ ଲୋକ ହେଲେ ମେଡ଼ିସିନ୍ ଟୋଟାଲି ଖାଇବେ ନାହିଁ। ୟା ସହିତ ଭାତ ଖାଇବେ ନାହିଁ, ରୁଟି ଖାଇବେ ନାହିଁ, ଆଉ କାର୍ବୋହାଇଡ୍ରେଟ୍ ଜିନିଷ ଯେତେ ସବୁ ସେଇ ଜିନିଷ ଖାଇବେ ନାହିଁ। ଆଉ ଅନ୍ୟ ଜିନିଷ ଖାଇବେ, ଚଳିବ, ଆରାମସେ ଖାଇବ, କିଛି ଅସୁବିଧା ନାହିଁ। ଆରାମସେ ଖାଇବ, କିଛି ଅସୁବିଧା ନାହିଁ। ହଁ ବହୁତ ଭଲ। ଆଗକୁ ଯେତେ ଖାଇବ ଶରୀର ଏତେ ନିରୋଗ ରହିବ। ମୋତେ ଯିଏ ମଧ୍ୟ ଲାଇକ୍ ବା ସବସ୍କ୍ରାଇବ୍ କରିବେ ବା କମେଣ୍ଟ କରି ପଚାରିବେ ତାର ଅର୍ଥ ମୁଁ କହିଦେବି।